ମୁଁ ଆଜି ଯେତେବେଳେ ଏମିତି ବାଢ଼ିକି ଦେଲି, ମୋ ପୁଅ କହିଲା, ମା ଆଜି କ'ଣ ପୁରା ଲକ୍ଜରୀ ପ୍ଲାଟର କରିଛ, କିନ୍ତୁ ଦେଖିଲା ବେଳକୁ ଆମ ଦେଶୀ ଓଡ଼ିଆ ଖାଇବା, ସଜନା ଶାଗ ଡାଲି, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, କେତେ ବଢିଆ ନା। ତାହେଲେ ଚାଲନ୍ତୁ ସେଇ 40 ମିନିଟରେ ଆମ ରେସିପି ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଝୁଙ୍କକୁ। ଭେଣ୍ଡି ଭାଜିବା ପାଇଁ ମୁଁ ଆଗେ ତାକୁ ଧୋଇକି ଗୋଟେ କପଡ଼ାରେ ଏମିତି ଟିକେ ଖେଳେଇ ଦେଉଛି, ଯାହାଦ୍ୱାରା କ'ଣ ହବ, ଭେଣ୍ଡିରେ ଯେଉଁ ଏକ୍ସେସ୍ ପାଣି କପଡ଼ା ଅବଜର୍ଭ କରିନେବ। ତାପରେ କାଟିନେବି ସଜନା ଶାଗକୁ। ମୁଁ ଆଗରୁ ଭାଜି ଦେଇଥିଲି, ଯେଉଁଟା ଆମ 40 ମିନିଟରେ ଟାଇମ୍ ଇନକ୍ଲୁଡ଼ କରୁନି। ତ ଏବେ କ'ଣ କରିବା, ମାନେ ସଜନା ଶାଗକୁ ଟିକେ ଭଲ ଭାବରେ ଧୋଇ ନେବା, ତାକୁ ପାଣିରେ ସଜନା ଶାଗ ଜମା ବୁଡ଼େଇନି, ତାକୁ ବଢ଼ିଆ ମଜା ଲାଗେ ଯେମିତି ସାରୁ ପତ୍ରରେ ଖେଳିଲା ଭଳିଆ ସେମିତି। ତାକୁ ଟିକେ ଏମିତି ଭଲ ଭାବରେ ଧୋଇଦେବେ, କିନ୍ତୁ ବେଶୀ ଚକଟିବେନି, ଚକଟିଲେ ପିତୁଳିଆ ହେଇଯିବ। ତ ଏବେ ସଜନା ଶାଗକୁ ଧୋଇ ସାରିଲା ପରେ ଗୋଟେ ଚାଙ୍ଗୁଡ଼ିକୁ କାଢ଼ିଦେବା, ହାଲକା ଟିକେ ପାଣି ନିଗୁଡ଼ ନିଗୁଡ଼ୁକା ଆମେ କ'ଣ କରିବା, ଆମର ଯେଉଁ ଡାଲି ଚାଉଳ ଧୋଇକି ରଖିଦେବା। ଦେଖନ୍ତୁ ମୁଁ କାଢ଼ି ଦେଇଛି, ଇଏ ସାଇଡ଼୍ରେ ଥାଉ। ଅଧ କପ୍ ମୁଁ ଏଠି ହରଡ଼ ଡାଲି ନେଇଛି, ଆଉ ତାକୁ କ'ଣ କରିବା, ପ୍ରଥମେ ପାଣିରେ ଭଲ ଭାବରେ ଧୋଇନେବା। ଆପଣମାନେ ସଜନା ଶାଗକୁ ମୁଗ ଡାଲିରେ କରିଥିବେ, ଥରେ ମୋ କଥା ଅନୁସାରେ ହରଡ଼ ଡାଲିରେ କରିକି ଦେଖନ୍ତୁ। ତ ଧୋଇ ସାରିଲା ପରେ ୟାକୁ ଏବେ ଆମେ ଏମିତି ଗୋଟେ ସାଇଡ଼୍ କରି ରଖିଦେବା, ଡାଲି ଭିଜୁଥାଉ, ଆଉ ଚାଉଳକୁ ବି ଆମେ ଧୋଇନେବା। ତ ଚାଉଳକୁ ଭଲ ଭାବରେ ଧୋଇକି ତା ଦେହରେ ବି ପାଣି ରଖିକି ମୁଁ ଗୋଟେ ଫ୍ଲେମ୍ରେ ବସେଇ ଦେଉଛି, ଆଉ ଏଠି ମୁଁ ଶାଗର ପ୍ରିପାରେସନ୍ କରିନେଉଛି। ତ ଏବେ ଆମେ କ'ଣ କରିବା, ସଜନା ଶାଗକୁ ଟିକେ ଚୁନ୍ ଚୁନ୍ କରିକି କାଟିଦେବା। ମୁଁ ଯେତେ ଶାଗ କରିଥିଲି ସବୁ ଶାଗ ପକେଇନି, ଅଳ୍ପ ପକେଇଛି, ଆଉ ତା ପରଦିନ ମୁଁ ଜହ୍ନି ଦେଇକି ଭାଜିଥିଲି, ଯଦି କେଉଁ ଏପିସୋଡ଼ରେ ହୁଏ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଡାଲିରେ ପକେଇବା ପାଇଁ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ବି ଚୁନ୍ ଚୁନ୍ କରିକି କାଟି ନେଇଛି। ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର୍ କୁକର୍ ବସେଇବା। ମୁଁ ଆଉ ଗୋଟେ ଫ୍ଲେମ୍ରେ ଭାତ ଅଲରେଡ଼ି ବସେଇ ଦେଇଛି, ଏଇଥିରେ ଏବେ ସୋରିଷ ତେଲ ଗରମ କରୁଛି। ସୋରିଷ ତେଲ ଗରମ ହେଇଗଲେ ଜିରା ଆଉ ହିଙ୍ଗୁର ଆମେ ଛୁଙ୍କ ଦେବା, ତାପରେ କଞ୍ଚା ଲଙ୍କା ଯେଉଁ ଚୁନ୍ ଚୁନ୍ କାଟିକି ରଖିଥିଲେ ପକେଇଦେବା, ପିଆଜ ପକେଇଦେବା। କଞ୍ଚା ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଜମା ଗୋଟେ ପକେଇଛି, କିନ୍ତୁ ରାଗ ବିଲକୁଲ ହେଲାନି, କାହିଁକିନା ଯେଉଁ ଆମର ଯେଉଁ ସଜନା ଶାଗର ଯେଉଁ ଗୋଟେ ପିତୁଳିଆ ଅଂଶ ଥାଏ ସେଇଟା ଆମ ରାଗକୁ କାଟିଦେଲା, ଆଉ ସଜନା ଶାଗ ବି ବିଲକୁଲ ପିତା ଲାଗିଲାନି। ସେଇଥିପାଇଁ ଆପଣ ବେଶୀ କି ଲଙ୍କା ବି ପକେଇ ପାରିବେ। ପିଆଜକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଲୁଣ ହଳଦୀ ପକେଇଦେଲି, ତାକୁ ବି ଟିକେ ଭାଜିକି ସଜନା ଶାଗ ପକେଇଦେଲି। ଏବେ ଆମେ କ'ଣ କରିବା, ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଶାଗ ସାଙ୍କୁରିବା ଯାକେ। ଏବେ ଦେଖନ୍ତୁ ଶାଗ ସାଙ୍କୁରିଗଲାଣି, ଏଇ ଜାଗାରେ ଯେଉଁ ହରଡ଼ ଡାଲି ଆମର ଧୋଇକି ରଖିଥିଲେ ଆମେ ହରଡ଼ ଡାଲିକୁ ପକେଇଦେବା, ଆଉ ତା ସାଙ୍ଗରେ ଯେଉଁ ଟମାଟୋ କାଟିକି ରଖିଥିଲେ ଆମେ ତାକୁ ବି ପକେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଆଉ ମିକ୍ସ କରିସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ମୁଁ ପିଆଜ ଭାଜିଲା ବେଳେ ଲୁଣ ପକେଇ ଦେଇଥିଲି, ସେଥିପାଇଁ ଆଉ ଲୁଣ ଦେଉନି। ଭଲ ଭାବରେ ମିକ୍ସ କରିକି ଏବେ କୁକର୍ର ଢାଙ୍କୁଣୀ ଲଗେଇଦେବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇ ନେବା। ଯେପର୍ଯ୍ୟନ୍ତ ଡାଲି ସିଝୁଛି ମୁଁ ଭେଣ୍ଡି କାଟି ସାରିଲିଣି, ଚାଲନ୍ତୁ ଭେଣ୍ଡି ଭଜା କରିଦେବା, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରୋସେସ୍ରେ। ଆଜି ମୁଁ ଭେଣ୍ଡିରେ ଆଳୁ ପକେଇନି, ସେଥିପାଇଁ ପ୍ରଥମେ ଜିରା ଆଉ ଜୁଆଣି, ଜୁଆଣି ନିଶ୍ଚିତ ଭେଣ୍ଡିରେ ପକେଇବେ, ବହୁତ ବଢ଼ିଆ ଲାଗେ ଆଉ ଗ୍ୟାସ୍ ବି ହୁଏନି। ଏବେ ଭେଣ୍ଡି ପକେଇକି ଆମେ ଭେଣ୍ଡିକୁ ଭଲ ଭାବରେ ମାନେ ତେଲ ସାଙ୍ଗରେ ଗୋଳେଇ ଦେବା, ଏଥିରେ ଆମେ କୌଣସି ପ୍ରକାରର ମସଲା କି ଲୁଣ ଏବେ ପକେଇବାନି, ଖାଲି କଞ୍ଚା ଲଙ୍କା ପକେଇକି ୟାକୁ ଏବେ ଆମେ ମିକ୍ସ କରିଦେବା, ଆଉ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଦେବା। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭେଣ୍ଡିରେ ଗୋଟେ ଯେଉଁ ଲାଳୁଆ ଅଂଶ ଥାଏ ସେଇଟା ପୁରା କମିଯାଇଛି। ଏବେ ଆମେ ଭେଣ୍ଡିରେ ସବୁ ଜିନିଷ ପକେଇବା, ଯେମିତିକି ହଳଦୀ ଗୁଣ୍ଡ, ତା ସାଙ୍ଗରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ସାଙ୍ଗରେ ଏବେ ମୁଁ ଏଠି ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଖନ୍ତୁ ପକେଇଲି, କଟା ହେଇଥିବା ପିଆଜ ଆଉ ଅଳ୍ପ କିଛି ରସୁଣ ତାକୁ ବି ପକେଇଦେଲି, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ୟାକୁ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ପାଇଁ ଆମେ ୟାକୁ ସିଝିବାକୁ ଦେବା। 5 ମିନିଟ୍ ପରେ ଏବେ ଏଥିରେ ଆମକୁ ଆମେ ଲୁଣ ପକେଇ ନାହାନ୍ତି, ଆପଣଙ୍କର ମନେଥିବ। ଏବେ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ପକେଇଦେଲି, ଆଉ ଭେଣ୍ଡିରେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ଭେଣ୍ଡିକୁ ଆଉ ମାନେ ଢାଙ୍କୁଣୀ ଲଗେଇବାନି, ଢାଙ୍କୁଣୀ ଲଗେଇଲେ ବେଶୀ ସିଝିଯିବ। ୟାକୁ ଏବେ ଆମେ ଏମିତି ଟମାଟୋ ଆଉ ଲୁଣ ଯେତେବେଳେ ପକେଇବା ଆଉ ଢାଙ୍କୁଣୀ ନ ଲଗେଇକି ଏମିତି ଆମେ ଖୋଲାରେ ଭାଜିବା, ଆଉ ଭେଣ୍ଡି ଭଜା 2 ମିନିଟ୍ରେ ହିଁ ତିଆରି ହେଇଯିବ। ଭେଣ୍ଡି ଭଜା ବନେଇବାକୁ ବିଲକୁଲ ଟାଇମ୍ ଲାଗିଲାନି, 10 ମିନିଟ୍ରେ ଭେଣ୍ଡି ଭଜା ରେଡ଼ି।
ତ ମୁଁ ଏଇ କଢେଇକୁ ଏବେ ଖାଲି କରିଦଉଛି ଆଉ ତେଲ ପକଉଛି, ତେଲ ଗରମ ହେବା ପାଇଁ ରଖୁଛି, ଆପଣଙ୍କୁ ଡାଲିଟା ଦେଖେଇ ଦଉଛି। ଡାଲି ହୁଇସିଲ୍ ହେଇଯାଇଥିଲା, ଥଣ୍ଡା ବି ହେଇଗଲାଣି। ଆଉ ଦେଖନ୍ତୁ ଡାଲିକୁ ହାଲକା ଟିକେ ହରଡ଼ ଡାଲି ତ ଡଙ୍କିରେ ଘୋଟି ହେଉନି, ମୁଁ ସେଇଥିପାଇଁ ଘୋଟଣୀରେ ତାକୁ ଟିକିଏ ଖାଲି ଏମିତି ଘୋଟିଦେବି, ଯାହାଦ୍ୱାରା କ'ଣ ହେବ କି ଡାଲି ଆମର ଟିକେ ମିଶିଯିବ ଶାଗ ସାଙ୍ଗରେ। ଶାଗ ତ ଏମିତି ବି କାଟିଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ବି ଏବେ ଦେଖନ୍ତୁ ତ ଚାଲନ୍ତୁ ତେଲ ଗରମ ହେଇଗଲାଣି, ଜିରା ତା ସାଙ୍ଗରେ ଶୁଖିଲା ଲଙ୍କା, ଆଉ ମୁଁ ଏବେ ପିଆଜ ତ ଆଗେ ପକେଇଥିଲି ସେଇଥିପାଇଁ ଏବେ କ'ଣ କରୁଛି କିଛି ରସୁଣକୁ ଛେଚିକି ପକେଇଛି, ଟିକେ ଭାଜିଦେବା। ହାଲକା ରସୁଣର କଲର୍ ଚେଞ୍ଜ ହେଇଗଲେ ଏଇଠି ଆମେ ଆମର ଯେଉଁ ସଜନା ଶାଗ ଯେଉଁ ଡାଲିକୁ ଆମେ ଢାଳିଦେବା। ହରଡ଼ ଡାଲି ସାଙ୍ଗରେ ସଜନା ଶାଗର ଯେଉଁ ରସୁଣ ଛୁଙ୍କରେ ବାସ୍ନା କ'ଣ କହିବି, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ, ମୁଗ ଡାଲିରେ ତ ସବୁବେଳେ ବନାଉଛନ୍ତି, ଥରେ ହରଡ଼ ଡାଲିରେ କରିକି ଦେଖନ୍ତୁ। ଭେଣ୍ଡି ଭଜା ହେଇଗଲା, ହରଡ଼ ଡାଲି ସଜନା ଶାଗ ଡାଲମା ବି ହେଇଗଲା। ଆଉ ଗୋଟେ ଜିନିଷ କରିବା, ସିଏ ହେଉଛି ଆଳୁ ଭର୍ତ୍ତା, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖୁଥିବେ ମୁଁ ଲୁଣ ପକାଉଛି, କାହିଁକି ନା ମୁଁ ଡାଲି ପରେ ଚାଖିଥିଲି, ମୋତେ ଟିକେ ଲୁଣ କମ୍ ଲାଗିଥିଲା, ତ ଏଇ ଜାଗାରେ ଆପଣ ଲୁଣ ବାଲାନ୍ସ କରିପାରିବେ। 5 ମିନିଟ୍ ଫୁଟେଇଲା ପରେ ଆମେ କ'ଣ କରିବୁ, ଡାଲିକୁ ଅଲଗା କରିଦେବା ଆଉ ଚାଲନ୍ତୁ ଆଳୁ ଭର୍ତ୍ତା କରିବା। ଆପଣମାନେ କହିବେ ଆଳୁ କେତେବେଳେ ସିଝେଇଲା ଯେ ଭର୍ତ୍ତା କରୁଛି, ଆଳୁ ସିଝେଇବା ପାଇଁ ସମୟ ଦରକାର ନାହିଁ, ଡାଲି ସିଝେଇଲା ବେଳେ ବି ଆପଣ ସିଝେଇ ପାରିବେ, ଭାତ ରାନ୍ଧିଲା ବେଳେ ବି ଆପଣ କରିପାରିବେ, ଭାତରେ ପକେଇ ପାରିବେ। ମୁଁ ଭାତରେ ଆଳୁ ପକେଇ ଦେଇଥିଲି। ତେଲରେ ଜିରା ଆଉ ହିଙ୍ଗୁର ଛୁଙ୍କ ଦେଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଚୁନ୍ ଚୁନ୍ ଛିଣ୍ଡେଇକି ପକେଇବା, ଯାହାଦ୍ୱାରା କ'ଣ ହେବ ବଢ଼ିଆ ଭାଜି ବି ହେବ, ରାଗ ବି ଲାଗିବ, ବାସ୍ନା ବି ଆସିବ। ଆଗେ କିଛି ରସୁଣ ତାକୁ ଭାଜି ନେବା, ତାପରେ ଆମେ ପିଆଜ ପକେଇବା। ଆଳୁ ଭର୍ତ୍ତାରେ ରସୁଣ ଛୁଙ୍କ ବହୁତ ଲୋକଙ୍କୁ ଭଲ ଲାଗେନି, ଥରେ କରିକି ଦେଖନ୍ତୁ, କାଳେ ଟେଷ୍ଟ ଚେଞ୍ଜ ହେବ। ପିଆଜ ଭାଜି ହେଇଗଲେ ଧନିଆ ପତ୍ର ଆଉ ଲୁଣ ପକେଇଦେବା, ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା। ଧନିଆ ପତ୍ର ଟିକେ ସାଙ୍କୁରି ଗଲେ ସିଝା ହେଇଥିବା ଆଳୁ ଆମେ ତାକୁ ପକେଇଦେବା, ତାକୁ ପକେଇକି ଭଲ ଭାବରେ ମିଶେଇଦେବା, ଆଉ ଆମର ଛୁଙ୍କ ଦିଆ ଯେଉଁ ଆଳୁ ଭର୍ତ୍ତା କି ଆପଣ ଆଳୁ ଚଟଣି କୁହନ୍ତୁ, ତିଆରି ହେଇଗଲା। ପ୍ରଥମ ଯେଉଁ ପ୍ଲେଟ୍ଟା ଦେଖେଇଥିଲି, ଲକ୍ଜରୀ ପ୍ଲାଟର୍ କହିଥିଲି, ସେଇଟା ପୁଅ ପାଇଁ ବାଢ଼ିଥିଲି, କିନ୍ତୁ ସ୍ୱାମୀ ମୋର ଏମିତି ଖାଇବାକୁ ଭଲ ପାଆନ୍ତି। ଆପଣମାନଙ୍କୁ କେମିତି ଭଲ ଲାଗେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଜଣାଇବେ। ନୂଆ ରେସିପି ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।